ଜଗନ୍ନାଥ ବନ୍ଧୁଗଣ, ସର୍ବପ୍ରଥମେ ନବବର୍ଷର ଆର୍ଥିକ ଅଭିନନ୍ଦନ। ଆଜି ଆମେ ଜାଣିବା 2022 ବର୍ଷଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି ରହିବ। ବନ୍ଧୁଗଣ, ଏହି ବାର୍ଷିକ ରାଶିଫଳ ଗ୍ରହଙ୍କ ସ୍ଥିତି ଓ ଗୋଚରକୁ ନେଇ ଆଧାରିତ ଏବଂ ଗ୍ରହଙ୍କ ସ୍ଥିତି ଏବଂ ଗୋଚର ଆମ ଜୀବନରେ ବହୁତ ପ୍ରଭାବ ପକାଇଥାଏ। କିଛି ଗ୍ରହ ଶୁଭ ଫଳ ପ୍ରଦାନ କରିଥାନ୍ତି ତ ଆଉ କିଛି ଗ୍ରହ ଅଶୁଭ ଫଳ ପ୍ରଦାନ କରିଥାନ୍ତି। ତ ଆସନ୍ତୁ ଜାଣିନେବା 2022 ବର୍ଷଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ କିପରି କଟିବ। ତା ପୂର୍ବରୁ ଆମ ଚ୍ୟାନେଲକୁ ଯେଉଁମାନେ ନୂଆ କରି ଆସିଛନ୍ତି ତଳେ ଥିବା ଲାଲ ରଙ୍ଗର ସବସ୍କ୍ରାଇବ୍ ବଟନକୁ ଦବାନ୍ତୁ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, କାହିଁକିନା ଆମେ ଅପଲୋଡ଼ କରିଥିବା ପ୍ରତ୍ୟେକ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଆପଣ ପାଇପାରିବେ। ବନ୍ଧୁଗଣ, ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ 2022 ବର୍ଷଟି ଜୀବନରେ ନୂତନ ଉର୍ଜା, ଉତ୍ସାହ ଏବଂ ମିଶ୍ରିତ ଅନୁଭବ ନେଇ ଆସିବ। ଗ୍ରହଙ୍କ ସ୍ଥିତି ଅନୁସାରେ ଆପଣଙ୍କ ରାଶି ସ୍ୱାମୀ ମଙ୍ଗଳ, କେତୁ ଓ ଚନ୍ଦ୍ରମାନଙ୍କ ସହିତ ନିଜ ରାଶିର ଜ୍ୟେଷ୍ଠା ନକ୍ଷତ୍ରର ପ୍ରଥମ ଚରଣରେ ଭ୍ରମଣ କରିବେ। ତଥା 2022 ବର୍ଷଟି ମେଷ ରାଶିର ବ୍ୟକ୍ତିମାନଙ୍କ ପାଇଁ ନିଶ୍ଚିତ ଭାବରେ କିଛି ନୂଆ ଅନୁଭୂତି, ଉତ୍ସାହ ଏବଂ ଉର୍ଜା ନେଇକି ଆସିବ, ଯାହାକି ଆପଣଙ୍କ ପାଇଁ ବହୁତ ଉପଯୋଗୀ ସିଦ୍ଧ ହେବ ତଥା ଆପଣଙ୍କ ଜୀବନରେ କିଛି ସକାରାତ୍ମକ ହେବ। ଏହା ସହିତ ଧନ ଏବଂ ଭାଗ୍ୟର ସ୍ୱାମୀ ଶୁକ୍ର ସୂର୍ଯ୍ୟଙ୍କ ସହିତ ଚତୁର୍ଥ ଭାବରେ ଉତ୍ତମ ସ୍ଥିତିରେ ବିରାଜିତ ରହିବେ, ଯାହାଫଳରେ ଆପଣଙ୍କ ଜୀବନରେ ଧନଧାନ୍ୟର ଆଗମନ ହେବ ଏବଂ ଭାଗ୍ୟ ଆପଣଙ୍କ ସପକ୍ଷରେ ରହିବ। କିନ୍ତୁ ବର୍ଷର ପ୍ରାରମ୍ଭ 2-3 ମାସରେ ଆପଣଙ୍କୁ ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ରହିବ, କିନ୍ତୁ ଏହାପରେ ଆପଣଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସାମାନ୍ୟ ରହିବ। ପୂର୍ବରୁ ଲାଗି ରହିଥିବା ମତଭେଦ ଦୂର ହୋଇ ପ୍ରେମ ସମ୍ବନ୍ଧରେ ପ୍ରଗାଢ଼ତା ଆସିବ ତଥା ବର୍ଷଟି ଆପଣଙ୍କ ପ୍ରେମ ଜୀବନ ପାଇଁ ମଧ୍ୟମ ଧରଣର ଫଳ ପ୍ରଦାନ କରିବ। କିନ୍ତୁ ଭବିଷ୍ୟତ ଦୃଷ୍ଟିରୁ 2022 ବର୍ଷଟି ଉତ୍ତମ ସଫଳତାଦାୟକ ସିଦ୍ଧ ରହିବ। ଆପଣଙ୍କ ଦଶମ ଭାଗର ସ୍ୱାମୀ ଶନି ସ୍ୱଗୃହୀ ହୋଇ ଜୁନ୍ ଶେଷ ପର୍ଯ୍ୟନ୍ତ ଦଶମ ଭାଗରେ ବିରାଜିତ ରହିବେ, ଯାହାଫଳରେ ଆପଣ ପରିଶ୍ରମର ପଦୋନ୍ନତି ପ୍ରାପ୍ତି ରହିବ। ଲମ୍ବା ସମୟରୁ ଚାକିରି ଖୋଜୁଥିବା ବ୍ୟକ୍ତିଙ୍କୁ ବିଶେଷ ସଫଳତା ପ୍ରାପ୍ତି ରହିବ। କଳା, ସଙ୍ଗୀତ, ଚଳଚ୍ଚିତ୍ର ଆଦି କ୍ଷେତ୍ରରେ ଖ୍ୟାତି ଅର୍ଜନ କରିବେ। ସେହିପରି ଶିକ୍ଷା ଦୃଷ୍ଟିରୁ ମଧ୍ୟ ବର୍ଷଟି ଅତ୍ୟନ୍ତ ଶୁଭ ଫଳଦାୟକ ସିଦ୍ଧ ହେବ। ପଞ୍ଚମ ଭାଗରେ ସ୍ୱାମୀ ସୂର୍ଯ୍ୟ ଏବଂ ଶିକ୍ଷାକାରକ ଗ୍ରହ ବୃହସ୍ପତି ଆପଣଙ୍କ ନବମ ଓ ଏକାଦଶ ଭାବରେ ବିରାଜିତ ରହିବେ, ଯାହାଫଳରେ ଆପଣ ନିଜ ପରିଶ୍ରମ ବଳରେ କୌଣସି ବଡ଼ ପରୀକ୍ଷାରେ ସଫଳତା ପ୍ରାପ୍ତ କରିବେ। ବର୍ଷର ପ୍ରାରମ୍ଭ 4 ମାସ ଶିକ୍ଷା ଦୃଷ୍ଟିରୁ ଅତ୍ୟନ୍ତ ଶୁଭ ରହିଛି, କିନ୍ତୁ ବର୍ଷର ମଧ୍ୟଭାଗ ଏବଂ ଶେଷ ଭାଗ ସାମାନ୍ୟ ରହିବ, ସେଥିପାଇଁ ପରିଶ୍ରମ ବଜାୟ ରଖନ୍ତୁ। ସେହିପରି ଆପଣଙ୍କ ଧନ ଏବଂ କୁଟୁମ୍ବ ଭାଗରେ ସ୍ୱାମୀ ଶୁକ୍ର ନବମ, ଦଶମ, ଏକାଦଶ ଏବଂ ଦ୍ୱାଦଶ ଭାଗରେ ବିଚରଣ କରିବେ, ଯାହାକି ଆପଣଙ୍କ ଧନ ଏବଂ ପରିବାର ପାଇଁ ଅତ୍ୟନ୍ତ ସକାରାତ୍ମକ ରହିବ। ଏହି ବର୍ଷ ଆପଣଙ୍କୁ ନିଜ ପରିଶ୍ରମର ପରିଣାମ ଧନଲାଭ ରୂପରେ ପ୍ରାପ୍ତି ହେବ, କିନ୍ତୁ ଜୁନ୍ ମାସରେ ଆପଣ ଲକ୍ସରୀ ଜିନିଷ ତଥା ପରିବାର ଉପରେ ଅଧିକ ଧନ ଖର୍ଚ୍ଚ କରିବେ। ବିଶେଷ କରି ଜୁଲାଇରୁ ଅକ୍ଟୋବର ପର୍ଯ୍ୟନ୍ତ ସମୟ ଆପଣଙ୍କ ପାଇଁ ଅତ୍ୟନ୍ତ ଲାଭଦାୟକ ରହିବ, କିନ୍ତୁ 1 ଅକ୍ଟୋବରରୁ 20 ଅକ୍ଟୋବର ମଧ୍ୟରେ ଆପଣଙ୍କ ଧନହାନିର ସମ୍ଭାବନା ରହିଛି। କିନ୍ତୁ ନଭେମ୍ବର ଏବଂ ଡିସେମ୍ବର ମାସରେ ଧନ ସମ୍ବନ୍ଧିତ କାର୍ଯ୍ୟ ପାଇଁ ଅତ୍ୟନ୍ତ ଶୁଭ ରହିବ। ସେହିପରି ବାଣିଜ୍ୟ ବ୍ୟବସାୟରେ ମଧ୍ୟ ଆପଣ ଲାଭବାନ ହୋଇପାରିବେ। ବିଶେଷ କରି ଶିକ୍ଷା, ସଙ୍ଗୀତ କ୍ଷେତ୍ରରେ ଅତ୍ୟନ୍ତ ଲାଭଦାୟକ ସିଦ୍ଧ ରହିବ ତଥା ଆପଣ ବ୍ୟବସାୟର ବିସ୍ତାର କରିବାରେ ସକ୍ଷମ ହେବେ। କିନ୍ତୁ 15 ଅକ୍ଟୋବରରୁ 15 ଡିସେମ୍ବର ସେମାନଙ୍କ ପାଇଁ କଠିନ ରହିବ ତଥା ବ୍ୟବସାୟରେ କ୍ଷତି ସହିବାକୁ ପଡ଼ିବ। ପରିବାରରେ ପ୍ରେମ ଏବଂ ଶ୍ରଦ୍ଧା ଭାବନା ରହିଛି। ଆପଣଙ୍କ କଠିନ ପରିସ୍ଥିତିରେ ପରିବାରର ପୂର୍ଣ୍ଣ ସହଯୋଗ ରହିବ। ସେହିପରି ବର୍ଷର ପ୍ରାରମ୍ଭରୁ ଏପ୍ରିଲ ପର୍ଯ୍ୟନ୍ତ ଦାମ୍ପତ୍ୟ ଜୀବନ ସୁଖମୟ ହେବ ଏବଂ ଜୀବନସାଥୀଙ୍କ ସହିତ ଉତ୍ତମ ସମ୍ପର୍କ ଗଢ଼ି ଉଠିବେ। ମଇ ମାସରୁ ଜୁଲାଇ ମାସରେ ଦାମ୍ପତ୍ୟ ଜୀବନ ସାମାନ୍ୟ ଉଚ୍ଚ ନିଚର ସ୍ଥିତି ରହିବ ଏବଂ ଜୀବନସାଥୀଙ୍କ ସହିତ ସାମାନ୍ୟ ମନୋମାଳିନ୍ୟର ସ୍ଥିତି ଉତ୍ପନ୍ନ ହେବ। ସନ୍ତାନ ପକ୍ଷରୁ ସୁଖଦ ସମାଚାର ପ୍ରାପ୍ତ କରିବେ ଏବଂ ନିଜ କାର୍ଯ୍ୟକ୍ଷେତ୍ରରେ ଉନ୍ନତି କରି ସନ୍ତାନ ଆପଣଙ୍କୁ ଗୌରବାନ୍ୱିତ କରିବେ। ସ୍ୱାସ୍ଥ୍ୟ ଦୃଷ୍ଟିରୁ ମଧ୍ୟ 2022 ବର୍ଷଟି ଉତ୍ତମ ଅନୁକୂଳ ରହିବ, କାହିଁକିନା ମଙ୍ଗଳ ଆପଣଙ୍କ ରାଶିକୁ ଅଷ୍ଟମ ଭାଗରେ ବିରାଜିତ କରିବେ ତଥା ଅଷ୍ଟମ ମଙ୍ଗଳ ଅତ୍ୟନ୍ତ ଶୁଭ ମନାଯାଏ। ଆପଣଙ୍କ ପାଇଁ ପ୍ରତିକାର, ଆପଣ ସୁନ୍ଦରାକାଣ୍ଡ ପାଠ କରନ୍ତୁ ଏବଂ ଗୁଡ଼ କଳା ରଙ୍ଗର ରାଶି ଦାନ କରନ୍ତୁ। ଏହା ସହିତ ଆପଣ ମଙ୍ଗଳଙ୍କ ବୀଜମନ୍ତ୍ର
ପଠନ କରନ୍ତୁ, ଶୁଭ ଫଳ ପାଇବେ। ହେଲା 2022 ମସିହାର ମେଷ ରାଶିର ସମ୍ପୂର୍ଣ୍ଣ ରାଶିଫଳ। ଭିଡ଼ିଓଟି ଭଲ ଲାଗିଥିଲେ ଚ୍ୟାନେଲକୁ ଲାଇକ୍ କରନ୍ତୁ ଏବଂ ସବସ୍କ୍ରାଇବ୍ କରନ୍ତୁ।